ଆଜ୍ଞା ନମସ୍କାର, ମୋ ନାଁ ଧନଞ୍ଜୟ ମହାନ୍ତି, ଭଦ୍ରକ ଚିହୁଟୁ ଆସିଛି। ମୋର ଏଇ ଦାନ୍ତ ଶୁଖା ଦାନ୍ତ ଟିକେ ହେଇଥିଲା, ମୋର ବିନ୍ଧିଲା। ବିନ୍ଧିଲା ପରେ ମୁଁ ଭଦ୍ରକ ମେଡ଼ିକାଲ ଆସିକି ଦେଖେନି, ସେ କହିଲେ ନାଇଁ ଟିକେ ତୁମେ କଟକ ଯାଇ ଦେଖାଅ। କଟକ ଆସିକି ଦେଖିଲି, କଟକ ସାହାଯ୍ୟ କଲେ, ଟିକେ ଟେଷ୍ଟ କଲେ, ଟେଷ୍ଟ କଲା ପରେ ସେ କହିଲେ 7 ଦିନ ପରେ ଆସିକି ଟେଷ୍ଟ ନେଉ, ରିପୋର୍ଟ ନେଉ। ରିପୋର୍ଟ ନେଲି, ମୋତେ କହିଲେ ନା ନା ତୁମେ ଏଇଟାକୁ ଅପରେସନ୍ କରାଅ। ତା'ପରେ ମୁଁ ଆସିକି ଆଉ ଦେଖିଲି, ମୁଁ କଟକ ନହେଇକି ମୁଁ ପଣ୍ଡା ନର୍ସିଂକୁ ଯେଉଁ ପଚାରିଲି, ସେ ଆମ ପୁଅ ପଚାରିଲା ଫୋନ୍ କରିକି। ଏସ୍ଏସ୍ ପଣ୍ଡା କ୍ୟାନ୍ସର ହସ୍ପିଟାଲକୁ ଆମ ପୁଅ ନେଇକି ମୋତେ ଆସିଲେ, ଆଉ ମୁଁ ସେଇଠୁ ପଣ୍ଡା ସାର୍ ନର୍ସିଂକୁ ଆସିଲି। ଆସିଲା ପରେ ଜ୍ୟୋତି ସାର୍ଙ୍କୁ, ସ୍ୱାଇଁ ସାର୍ଙ୍କୁ ମୁଁ ଆସିକି ଭେଟିଲି। ସାର୍ କହିଲେ ଠିକ୍ ଅଛି, ତୁମ ରିପୋର୍ଟ ସବୁ ଟେଷ୍ଟ କରିଦିଅ, କରିଦେଲା ପରେ ମୁଁ ଅପରେସନ୍ କରିଦେବି। ଅପରେସନ୍ କରିସାରିଲା ପରେ ମୁଁ 7 ଦିନ ରହିଛି ବେଡ଼୍ରେ, ଆଇସି ରୁମ୍ରେ 3 ଦିନ। 3 ଦିନ ପରେ ମୋତେ ଡିସ୍ଚାର୍ଜ କଲେ, ବେଡ଼୍ ରେଷ୍ଟ ନେଇସାରିଲା ପରେ ରଞ୍ଜି ସାର୍ ପାଖକୁ ପଠାଇଲେ। ମୁଁ ରଞ୍ଜି ସାର୍ ପରେ ଅଡ଼ିସନ୍ ନେଲି, 30 ତାରିଖ ଅଡ଼ିସନ୍ ନେଲି। ନେଇକି ମୁଁ ସୁସ୍ଥ, ବହୁତ ଭଲରେ ଅଛି, ଭଲ ସୁସ୍ଥରେ ଅଛି, ଆଉ ମୋର କିଛି ଅସୁବିଧା ନାହିଁ। ସମସ୍ତ ସାର୍, ଡକ୍ଟର ରଞ୍ଜିତ ସାର୍ ଆଉ ଜ୍ୟୋତି ସାର୍, ସବୁ ସାର୍ ମୋର ବହୁତ ଭଲ ସାର୍, ମୁଁ ବହୁତ ତାଙ୍କୁ ଭଲ ପାଏ। ମୋର ବହୁତ ଭଲ ବଡ଼ ବେମାର ମୁଁ ଆଣୁଛି, ମୋର ଭଲ ହେଇଛି। ରାତିରେ ମୁଁ କେତେବେଳେ ଆସିକି ଦିଅ ବିନ୍ଧିଲା ବଛା ହେଲା, ଆଉ ସେ ରଞ୍ଜିତ ସାର୍ ମେଡ଼ିସିନ୍ ଯାକ ଦିଅନ୍ତି। ସବୁଠୁ ବେଟର୍ ମୋର ଜ୍ୟୋତି ସାର୍, ଜ୍ୟୋତି ରଞ୍ଜନ ସାର୍ ବହୁତ ଭଲ, ତାଙ୍କ ପାଇଁ ମୁଁ ଜୀବନ ପାଇଛି। ଏଠି ସମସ୍ତେ ଭଲ, ସବୁ ଡକ୍ଟର ଭଲ, ନର୍ସ ଦିଦି ସମସ୍ତଙ୍କର ସମ୍ମାନ ଭଲ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଆସିଛି, ମୋତେ କେତେବେଳେ ସେ କରିନାହାନ୍ତି ଉପରେ ଖରାପ ବୋଲି, ସବୁବେଳେ ଭଲ, ସମ୍ମାନ ଭଲ, ମଉଛା ମାଉସୀ ସବୁ ଭଲ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିକି ଆମେ ଏଠି 3 ମାସ ରହିକି ଭଲ ହେଇକି 4 ମାସ ଗଲୁ। ଏବେ ମୁଁ ସବୁ ଖାଇକି ସବୁ କରିପାରୁଛି, ସବୁ ପିଉଛି, ସବୁ ମୋର ଭଲ, କିଛି ଅସୁବିଧା ନାହିଁ। ଆଉ ତ ଭଲ ସବୁ, ଆଉ ସବୁ ମୋର ଭଲ। ଶ୍ରୀ ଶ୍ରୀ ଜଗନ୍ନାଥ ଆଶୀର୍ବାଦ, ସ୍ୱାମୀମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହି ମୁଁ ରହୁଛି।